Alguien se la hace. Haces. Perdón,
Mesela söz. Sen ofer. Sir, bhalo chhe sir. Apun. Sir, amar gote doubt chhe sir ki type of minister aur takor kaam tike matlab janbar sir tike bote. Ha ha. Cabinet minister. Sir. Cabinet minister manankar hi tapre council of minister cabinet minister thanti au tanku supervise bhi kariya pai minister mane thanti state lo independence minister ସାର୍ ହ୍ୟାଲୋ ସାର୍ ମୁଁ ଦେଖିଥିଲି ଚାରି ପ୍ରକାର ମିନିଷ୍ଟର ସେ ବହିରେ ଲେଖା ହେଇଥିଲା ଗୋଟେ ଲାଷ୍ଟଟା ଯେଉଁଟା କହୁଥିଲେ ଆପଣ ତିନିଟା ଠିକ ଅଛି ଆଉ ଗୋଟେ ସ୍ପେଶିଆଲ ମିନିଷ୍ଟର ବି ଗୋଟେ ଲେଖା ହେଇଥିଲା ସ୍ପେଶିଆଲ ମିନିଷ୍ଟର Thank you.
ସାର୍ ଡିମୋନିଟାଇଜେସନଟା ପିଏମ୍ ର କୋଉ ପାୱାର ଯାଉଛି ସାର୍ ଗୁଡ୍ ମର୍ଣ୍ଣିଂ ଟିକେ ସାର୍ ଆକ୍ଚୁଆଲି ମୁଁ କହିବା କଥା ସାର୍ ଯଦିଓ ଓଥ୍ ଅଫ୍ ସିକ୍ରେସି ଅଲଗା ସେନ୍ସରେ କୁହାଯାଇଛି କିନ୍ତୁ କୋଉଠି ନା କୋଉଠି ଲାଗୁଛି ସାର୍ ଏ କିଚେନ୍ କ୍ୟାବିନେଟ୍ ତାକୁ କଣ୍ଟ୍ରାଡିକ୍ଟ କରୁନି ସାର୍
ସାର୍ ଦେଶର ମତେ ବି ନୂଆ ଲାଗିଲା ସାର୍ ସାର୍ ମୁଁ ହାତ ଧୋଉଥିଲି ତ ସାର୍ ଏ ଯୋଉ ନା ସାର୍ ସାର୍ ରୁଲ୍ ଅଫ୍ ବିଜନେସ୍ ମାନେ ଯୋଉ ମାନେ ସବୁ ମନ୍ତ୍ରିମଣ୍ଡଳ ନଥାନ୍ତି କି ତାଙ୍କ ଭିତରେ ହିଁ ଅଦଳ ବଦଳ ଚୁବିଳା ହୁଏ ମାନେ କହିବା ପାଇଁ ଗଲେ ଯେମିତିକି ବଜେଟ୍ ଆଣିଛନ୍ତି ଅର୍ଥମନ୍ତ୍ରୀ ଅର୍ଥମନ୍ତ୍ରଣାଳୟ ଆଣିଛନ୍ତି ନିର୍ମଳା ସୀତାରମଣ ତ ସେଇଟାକୁ ପ୍ରଧାନମନ୍ତ୍ରୀ ଏମିତି ବି କରିପାରିବେ ଯିଏକି ପ୍ରତିରକ୍ଷା ମନ୍ତ୍ରୀକୁ ଦିଅ ଯାଇକି ବଜେଟ୍ ପରିବେଷଣ କରିବେ ସାର୍ ପ୍ରଡ୍ୟୁସିଂ ଆଉ ରିସିଭିଂ ଗୁଡ୍ସ କରି ଇକୋନୋମିକ ସରି ସାର୍ ମୁଁ ଭୁଲ କହିଦେଲି ନାଇଁ ସାର୍ ନାଇଁ ନାଇଁ ମିନିଂ ସାର୍ ଆଡ଼ର ମିନିଂ ତମେ ଯାହା ଜାଣୁଛେ ସେ ସବୋର୍ଡିନେଟ୍ ସେ ଗୋଟେ ଷ୍ଟାଣ୍ଡିଂଟା ସେ ତ ମେନ୍ ଯୋଉଟା ପ୍ରି ଡିଫାଇନ୍ଡ ଷ୍ଟାଣ୍ଡିଂ ସବୋର୍ଡିନେଟ୍ ଅନୁସାରେ ତାର ଏମ୍ପ୍ଲୟର ଏମ୍ପ୍ଲୋଇ ଆଉ ଏମ୍ପ୍ଲୟର ଏମ୍ପ୍ଲୋଇ ଆଉ ଆଜ୍ଞା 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 ଷ୍ଟାଣ୍ଡିଂଟା ବାଇ ଡିଫଲ୍ଟ ସାର୍ ସେଇଟା ଫାଇନ୍ଡ ମୁଁ ଭାବୁଛି ସାର୍
ଭାବୁଛି ସାର୍ ଆକ୍ଚୁଆଲି ଷ୍ଟାଣ୍ଡିଂ କମିଟି ମାନେ ହୁ ୱିଲ୍ ଟେକ୍ ସାର୍ ଇନ୍ଷ୍ଟାଣ୍ଟ ଟେକ୍ ଆକ୍ସନ୍ ଅର୍ ଡିସିସନ୍ ଆଣ୍ଡ ଆଡ୍ହକ୍ ସାର୍ ଆସ୍ ଟେମ୍ପୋରାରୀ ଯୋଉଟା ଥାଇକି ହ୍ୟାଲୋ ଷ୍ଟାଣ୍ଡିଂ ମାନେ ପରମାନେଣ୍ଟ ଆଡ୍ହକ୍ ମାନେ ଏନି ମୋମେଣ୍ଟ ଏମ୍ପ୍ଲୟ ବାହାରିପାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆସିଲେ
ସାର୍ କାହିଁକି ନା କାହିଁକି ନା ସାର୍ ଆମେରିକାରେ ଯୋଉ 50 ଷ୍ଟେଟ୍ ଅଛି, 50 ଷ୍ଟେଟ୍କୁ ଆମର 2-2 ଭାଗରେ ବିଭକ୍ତ କରାଯାଇଛି, ଯୋଉଥିରେ କି ସେମାନେ ମାନେ ପାର୍ଲିଆମେଣ୍ଟକୁ ସେମାନେ ଆସନ୍ତି ଆଉ ତାଙ୍କର ପାର୍ଲିଆମେଣ୍ଟରେ ତାଙ୍କ ରୋଲ୍ କରନ୍ତି, କିନ୍ତୁ ପ୍ରେସିଡେଣ୍ଟ ତାଙ୍କ ଭିତରେ କୌଣସି ବି ରାଜ୍ୟ ବା ତାଙ୍କର ସେଇ ଯୋଉ ରାଜ୍ୟ ସବୁ ଅଛି 50 ରାଜ୍ୟ, ସେଥିରେ କୌଣସିଥିରେ ବି ସେ ପାର୍ଲିଆମେଣ୍ଟରେ ଇଣ୍ଟିଗ୍ରାଲ ପାର୍ଟ ଭାବରେ ସେ ଆସନ୍ତିନି, ସେ ଗୋଟେ ଅଲଗା ଭାବରେ ସେ ଆସନ୍ତି।
ସାର୍ ଆମେରିକାରେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରୁଲ୍ କରେ ଆଉ ଆମର ପାର୍ଲାମେଣ୍ଟ ପ୍ରେସିଡେଣ୍ଟ ଯେହେତୁ ଓନ୍ ମାନେ ଓନ୍ ହେଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ସେଇଟା ପାଇଁ ପ୍ରେସିଡେଣ୍ଟକୁ ଇଣ୍ଟିଗ୍ରାଲ କୁହାଯାଉଛି
ସାର୍ ଟିକେ ପାର୍ଲାମେଣ୍ଟର ଯୋଉ ଦୁଇଟା ହାଉସ ଅଛି ଅପର ହାଉସ ଲୋୟର ହାଉସ ସେଇଟା ସାର୍ ଅପର ହାଉସ ଲୋୟର ହାଉସ କାହିଁକି କୁହାଗଲା ନା ଅପର ମାନେ ବଡ ଲୋୟର ମାନେ ସାନ ଏମିତି କଣ ଅଛି କି ସାର୍ ତଳ ମହଲାଟା ହଉଛି ଲୋକସଭା ଉପର ମହଲାଟା ହଉଛି ରାଜ୍ୟସଭା ସେଇଟାକୁ କୁହାଯାଇଛି ଅପର ହାଉସ ଆଉ ଲୋୟର ହାଉସ କିନ୍ତୁ ସେଥିରେ କୌଣସି ପ୍ରକାର ପାୱାର ର କନସେପ୍ଟ ହିଁ ନାହିଁ କେବଳ ଘର ଯୋଉ ମାନେ ଆମେ ଯୋଉ ଦେଖୁଛନ୍ତି ବର୍ତ୍ତମାନ ସଂସଦ ଭବନ ତାର ଯୋଉ ଉପର ହାଉସ ଟା ସେଇଟା ଟୋଟାଲ ହଉଛି ରାଜ୍ୟସଭାକୁ ଦିଆଯାଇଛି ଆଉ ତଳଟା ପୁରା ଲୋକସଭାକୁ ଦିଆଯାଇଛି ଆଜ୍ଞା ଆଜ୍ଞା ସାର୍ କନଫର୍ମ ପୂର୍ବ ସ୍ଲାଇଡରେ ଯୋଉ ସବୁ ଗୁଡା ମେନସନ ହେଇଛି ସାର୍ ସେଗୁଡା ସବୁ ଠିକ ଅଛି ନା ସାର୍ କିଛି କରେକ୍ସନ ହବ ସାର୍ ବୁଝିଲାନି
ସାର୍ ପ୍ରପୋର୍ସନାଲ୍ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସାର୍ ହେଉଛି ଆମର ଯେଉଁ ରାଜ୍ୟସଭାକୁ ଆସନ୍ତି ରାଷ୍ଟ୍ର ରାଜ୍ୟସଭାକୁ ଯେଉଁ ଆସନ୍ତି ପ୍ରତ୍ୟେକ ଷ୍ଟେଟ୍ରୁ ସାର୍ ଧର ଯେଉଁ 10 ଜଣ ମେମ୍ବର ଅଛନ୍ତି ସେମାନଙ୍କ ସାର୍ ହେଉଛି ସେମାନଙ୍କର ସାର୍ ଇଲେକ୍ସନ୍ ହୁଏ ଆଉ ସିଏଲ୍ ଅନୁସାରେ ସାର୍ ରହନ୍ତି ସେମାନେ ତ ଫାର୍ଷ୍ଟ ଜଣ ଯଦି ସିଲେକ୍ଟ ହେଇପାରିଲାନି ନେକ୍ସଟ ସେକେଣ୍ଡ ଜଣଙ୍କୁ ସାର୍ ହେଉଛି କାଉଣ୍ଟ କରାଯାଏ ଆଉ ସିଙ୍ଗଲ ହେଲେ ସାର୍ ସେଇଟା ତ ମେଜରିଟି ଆସିଯିବ ସାର୍ ସାର୍ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ମାନେ ଯେତେ ଜଣ ବି ମେମ୍ବର ଯେତେ ଜଣ ବି କ୍ୟାଣ୍ଡିଡେଟ୍ ଥିବେ ସେମାନଙ୍କ ଭିତରୁ ଯାହାର ବି କମ୍ ଭୋଟ ଆସିଥିବ ତାଙ୍କ ଭୋଟକୁ ଅଲଗା କ୍ୟାଣ୍ଡିଡେଟ୍ଙ୍କ ଭୋଟରେ ଆଡ୍ କରାଯିବ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ବାଇ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ସିଷ୍ଟମ୍ ଏଇଟା ଧର ଆମେ ଗୋଟେ ଏକ୍ସାମ୍ପଲ୍ ନେବା ଏକ୍ସ ଆଣ୍ଡ ୱାଇ ଦି ଜଣ ଠିଆ ହେଇଛନ୍ତି ସେମାନେ ଯିବା ପାଇଁ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ତ ପ୍ରତ୍ୟେକ ଯୋଉମାନେ ସବୁ କଲେଜିୟମ୍ ସିଷ୍ଟମରେ ଇଲେକ୍ଟ୍ରାଲ କଲେଜିୟମ୍ ସିଷ୍ଟମରେ ଯୋଉମାନେ ଥିବେ ତ ସେ କଲେଜିୟମ୍ ସିଷ୍ଟମରେ ପ୍ରାୟତଃ ସବୁ ମେମ୍ବର ମାନେ ସମସ୍ତେ ଭୋଟ କରିବେ ଆଉ 2 ଜଣ ଯାକୁ ହିଁ ଭୋଟ କରିବେ ୟାକୁ ଧର ଫାର୍ଷ୍ଟ ଦେଲେ ତାକୁ ସେକେଣ୍ଡ ଦେଲେ କିମ୍ବା ତାକୁ ସେକେଣ୍ଡ ଦେଲେ କି ୟାକୁ ଫାର୍ଷ୍ଟ ଦେଲେ ଗୋଟେ ନିର୍ଦ୍ଦିଷ୍ଟ ମତ ଅନୁସାରେ କିଏ ତୁମ ମାନେ କିଏ ତୁମକୁ ଅଧିକ ପସନ୍ଦ ଲାଗୁଛି ତାକୁ ଫାର୍ଷ୍ଟ ରଖ କିଏ ତୁମକୁ ତା ପରେ ପସନ୍ଦ ଲାଗୁଛି ତାକୁ 2ରେ ରଖ ଧର ତାପରେ ବି ଜେଡ୍ ଯଦି ଆଉ ଗୋଟେ କ୍ୟାଣ୍ଡିଡେଟ୍ ଆସୁଛି ତାକୁ ପୁଣି 3ରେ ରଖିପାରିବ ଏଇଭଳି ଆମେ ତାକୁ ଭୋଟଟାକୁ ଭାଗ କରାଯାଉଛି ତାପରେ ଭୋଟଟା ନା ସାର୍ ସେଇଟା ହଉଛି ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ଆଉ ସିଙ୍ଗଲ ଟ୍ରାନ୍ସଫରେବଲ୍ ମାନେ ସେଥିରେ ଯୋଉ ବି କ୍ୟାଣ୍ଡିଡେଟ୍ ସରି ସାର୍ ମୁଁ ବୁଝିପାରୁନି ସେଇଟା କନସେପ୍ଟଟା କିନ୍ତୁ ମୁଁ ନିଜେ ବୁଝିଛି ସାର୍ ମୁଁ ସାର୍ ତ ମାନେ ମୁଁ ସାର୍ ଯାହା ମନରେ ଆସୁଛି କହୁଛି ସାର୍ ଏଇଟା ମାନେ ମନରେ ଯୋଉଟା ଆସୁଛି ମୁଁ ଚିନ୍ତା ନାହିଁ ସାର୍ ସାର୍ ମୁଁ ଭାବୁଛି ସାର୍ ମାନେ ଯୋଉମାନେ ଅଛନ୍ତି ମାନେ ଏଲିଜିବୁଲ କ୍ୟାଣ୍ଡିଡେଟ୍ ସେମାନେ ତ ସାର୍ ଭୋଟ ଦେବେ ଦେ ଆର୍ ସିଙ୍ଗିଲ ଟ୍ରାନ୍ସଫରେବୁଲ ବଟ୍ ତାର ବି ତାର ଥିବ ସର୍ଟନ୍ ରେସିଓ ଥିବ ଏତିକି ରେସିଓ ଏତିକି ରେସିଓ କଲେ ସେ ଯାଇକି ମାନେ ସେଟା ପାଇବେ ସେଇଟା ମୁଁ ଭାବୁଛି ସେଟା ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍
ସିଙ୍ଗିଲ ପାର୍ଟିରୁ ମଲ୍ଟିପୁଲ କ୍ୟାଣ୍ଡିଡେଟ୍ ରିପ୍ରେଜେଣ୍ଟ କରିବେ ତା ମାନେ ସିଙ୍ଗିଲ ଟ୍ରାନ୍ସଫରେବୁଲ ଆପଣ ସିଙ୍ଗିଲ ଟ୍ରାନ୍ସଫର କରୁଛନ୍ତି ତା ମାନେ ସାର୍ ସିଙ୍ଗିଲ ପାର୍ଟିରୁ ମଲ୍ଟିପୁଲ କ୍ୟାଣ୍ଡିଡେଟ୍ ରିପ୍ରେଜେଣ୍ଟ କରିବେ ତା ମାନେ ଏଇଆ ସାର୍ ନା କଣ ସାର୍ ମୁଁ ବୁଝିପାରୁନି ସାର୍ ସାର୍ 50+1 କେମିତି କରିବେ ସାର୍ ସେଇଟା ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା ସାର୍ ଆଜ୍ଞା ସାର୍ ଆଜ୍ଞା ବୁଝିଗଲା ସାର୍
ଆଜ୍ଞା ସାର୍ ବୁଝିଲେ। ହ୍ୟାଲୋ ହ୍ୟାଲୋ ସାର୍, ଲୋକସଭା ରାଜ୍ୟସଭା ଇଲେକ୍ସନ୍ କ'ଣ ଥର କରିବେ? ଲୋକସଭା ରାଜ୍ୟସଭା ଇଲେକ୍ସନ୍ କ'ଣ ଗୋଟେ ଥର ହୁଏ ନା ଅଲଗା ଟାଇମିଂରେ? ରାଜ୍ୟସଭା ତା ସହିତ ହବ? ପ୍ରଥମ କଥା ହଉଛି ଏଇଟା ଯୋଉ ଲୋକସଭା ହଉଛି ଗୋଟେ ସ୍ଥାୟୀ ସଦନ, ନା ନା ଅସ୍ଥାୟୀ ସଦନ, ଆଉ ରାଜ୍ୟସଭା ହଉଛି ଗୋଟେ ସ୍ଥାୟୀ ସଦନ। ଅସ୍ଥାୟୀ ସଦନ ଏବଂ ସ୍ଥାୟୀ ସଦନ ଭିତରେ ଡିଫରେନ୍ସ ହଉଛି ଏଇଆ ଯେ ଅସ୍ଥାୟୀ ସଦନର ଗୋଟେ ଟାଇମ ଅଛି, ଟାଇମ ଲେଥ ମାନେ 5 ବର୍ଷ, ଯେମିତି ଲୋକସଭାର 5 ବର୍ଷ, ତ 5 ବର୍ଷରେ ହିଁ ସେ ମାନେ ପୁଣି ଥରେ ଇଲେକ୍ସନ୍ କରିବେ, ପୁଣି ଥରେ ଇଏ ହବ, ଗୋଟେ ବ୍ରେକ୍ ରହୁଛି। କିନ୍ତୁ ରାଜ୍ୟସଭାରେ ସେମିତି କୌଣସି ପ୍ରକାର ବ୍ରେକ୍ ରହୁନି। ଯୋଉ ଆପଣ ଯୋଉ କହିଲେ ଯେମିତିକି 1/3 ଆସିବେ ସେମାନେ, ମାନେ ତିନି ଭାଗରୁ ଭାଗେ ଯୋଉ ଆସିବେ, ତ ସେମାନଙ୍କର ଯଦି ଆମେ ଦେଖିବା 6 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସେଟା ଟାଇମ ଲାଇନ୍ ଦିଆଯାଇଛି। କିନ୍ତୁ କୌଣସି ପ୍ରକାର କ୍ଷେତ୍ରରେ ବି ଆମ ରାଜ୍ୟସଭାର କୌଣସି ପ୍ରକାର ଭଙ୍ଗ ହଉନି, ମାନେ ସଦନ କୌଣସି ପ୍ରକାରରେ ବି ଭଙ୍ଗ ହଉନି। ତେଣୁ କରି ଆମେ କହିପାରିବା ଯେ କି ୟାର ଇଲେକ୍ସନ ମାନେ ଗୋଟେ ଗୋଟେ ଟାଇମ ଲେନ୍ଥରେ ହଉଛି, ଯେତେବେଳେ ସେଟା 1/3 ମେଜରିଟିରେ ଆସୁଛନ୍ତି। ହଁ ସାର୍,
ନାଇଁ ସାର୍, ମେମ୍ବର ରହିବେ କି ପଚାରୁଥିଲେ। ଆଜ୍ଞା ସାର୍।